ଭିତରେ ତମ ଅନାଥର ବାପା କିଏ ସେ ବୋଲି ମୁଁ ଚିହ୍ନିବି? କି କଥା କହୁଛନ୍ତି? ହାତ ଧରିକି ବାହାଇଛି ଚିହ୍ନି ତୁ ତ ହାତ ଧରିକି ବାହା ହେଇଛୁ, ମୁଁ ତ ପୁଣି ଖୋଜିବି ନା ଏତେ ଗହଳି ଭିତରେ କେମିତି ତାକୁ ଚିହ୍ନିବି? ଆଚ୍ଛା ତାର ରୂପ ଚେହେରା କିଛି ମନେ ରଖିଛୁ? ରୂପ ଚେହେରା କଣ ସବୁ ଗୋଡଠୁ ମୁଣ୍ଡ ଯାଏ ସବୁ କହିବେ। ସବୁ ରଖିଛୁ ମନେ? ହଁ ସାନ୍ତେ। ଆଉ ଦେଖି ତାର ରୂପ ଚେହେରା ଟିକେ କହିବନି ତାପରେ ଦେଖିବା। ସାନ୍ତେ ମାନେ ଶୁଣ ମୋର ସ୍ୱାମୀଙ୍କ ଗୁଣ, ମୋର ସ୍ୱାମୀଙ୍କ ଗୁଣ କହିଲେ ଆଚ୍ଛା ଝିଅ, ରୂପଟା ତାହେଲେ ଜହ୍ନି ମଞ୍ଜି ଭଳିଆ ଗୋରା। ତାହେଲେ ତ ଇଏ ଅନ୍ଧାରରେ ତାକୁ ଖୋଜିକି ବାହାର କରିବାଟା ଅତି ସହଜ ହବ। ହଁ ହଉ, କାହିଁ ମତେ କାହିଁ ଲାଗୁନି ତାକୁ ଖୋଜିଲା ଭଳିଆ। ଆଚ୍ଛା ତାର ବୟସ ତ ତୋର ମନେ ଥବ, କେତେ ବୟସ? ସ୍ୱାମୀଙ୍କ ବୟସ ଦେଖି ତାର କେତେ ବୟସ ଦେଖି କହିବ। ପିଲେ ତାକୁ ତାହେଲେ 20 ବର୍ଷ ବୟସ ହେଇଛି। ତମ ବୟସ ସାଙ୍ଗରେ ପୁରା ମିଶି ଯାଉଥିବ ଆଉ। ହଁ ଆଚ୍ଛା ହରେ ପିଲେ, ସବୁ ତ କହିଲ, ତାର ଉଚ୍ଚତାଟା କେତେ ଟିକେ ଦେଖି କହିବ ଟି? ଯାହା କହିଲୁ ନଳ ଗୋଡିଆ ଡେଙ୍ଗା ମାନେ ତାଳ ଗଛ ଭଳିଆ ଉଚ୍ଚ ହେଇଥିବ, ତ ଓଟ ଭଳିଆ ଚାଲୁଥିବ। କାହିଁ ସେମିତିଆ ଲୋକ ତ ଭିତରେ ଗୋଟେ ଦେଖା ଯାଉନି? ନାଇଁ କାହିଁ ଖୋଜିକି ପାଇଲା ଭଳିଆ